हेलो एवरीवन, मुई भीष्म आपण को मोर भीष्म ब्लॉग यूट्यूब चैनल के बहुत बहुत स्वागत जनाऊ छे। तो व्यूअर्स केनता छन आपण माने, आशा करियो आपण माने समस्त भगवान कर कृपा रु भल रे थिबे। तो व्यूअर्स आपण माने तो थंबनेल देखि करी जानि पकई थिबे। तो आज का मुई आपण को हमर झारसुगुडा जिला रे गुटे प्रमुख पर्यटन स्थली नेबी, जेनडा कि ब्रजरायनगर रे अछे। ब्रजरायनगर गुटे हमर झारसुगुडा रे निर्वाचन मंडली है। तो सेने से मंदिरटा अछे आपण को देखाबी। तो आपण माने जदि चैनल रे आजका के नुवा विजिट करूछन बले दयाकर चैनल के पहिला सब्सक्राइब करि पकाउ, आउ चलनो तके वीडियो के कंटिन्यू करू। त मैं आपण को देखाउ छी हमर झारसुगुडा रे गोटे प्रमुख पर्यटन स्थली। व्यूअर्स आम आम डेस्टिनेसन पहुँची गलु। इटा है पचारे आप देखु गोटे गेट दिशुचे बड़टा। यहाँ है आम झारसुगुड़ार माँ रामचंडी मंदिर इटा प्रमुख मान मेन गेट है इटा। तो आम पहुँची गलु देखत आखिर नाक्य बड़ माँ मंदिर आड़े जीमा। तो देखत के गेटा भी बहुत सुंदर अच्छे। गेट्र सामना दुईटा बहुत बड़ बड़ सिंह बनाही छे। आने आसनु कि पहला माकड़ देखलु। तो देखते ना सिंह के बड़ बड़ दुईटा बनाई से बढ़िया दिशुच। तो व्यूअर्स फाइनाली आम चंडी मंदिर पहुँची गलु ब्रजराजनगर। तो आम पहुँची गलु देख व्यूअर्स चंडी मंदिर मंदिर ने पूजा करवार आगर मुझे आपन को जेन नेचुरल व्यू अच्छे ठीक है आपन को देखे आप देख। तो व्यूअर्स सीढ़ी नु तल के आबे कि राइट साइड आड़े कम्प्लेक्स गुरा बनाला छे। इने सब प्रसाद गुरा बिकसन। आने आपणकर जूता जदि आनी चप्पल आनी थे सेटा के खुली कर दुकान रखीदेवे। आने आपण मैंने घिनिकर नहीं पार्बे। तो देखते मुझे इन्हें घिनु छेखेन तरपे मंदिर आड़े जीमा। तो देखते ना आम सांग टिकेश्वर तार जूता खुलुचे। आम ये पूजा सामान घिनी देली न देख। तो व्यूअर्स मुझे आपण को बतईदे आम चंडी माँ जेने अच्छा सेने जीवार लगे आपण मैंने तलके जीवार पड़से। देखत इने मंदिर के जीवे बेले तलके जीवार पड़ुछे। तो बहुत खतरा सीढ़ी अच्छे आपण मैंने देखत के सीढ़ी अच्छे जे बहुत डर लगसी इने। तो तथापि डरी डरी ना जीवार पड़से इने देखत के नेचुरल व्यू भी आ सीढ़ी के अच्छे जे देखत। Be careful.
মোলা তো ডর নেই লাগবার ବହୁତ ଡର ଲାଗୁଛି। ମୋ ସାଙ୍ଗ ଅଛି ବୋଲି ଟିକେ ନାଇଁ ଡର ମାନେ ଦେଖନ୍ତୁ ଏନ୍ତା ସିଡ଼ି ବହୁତ ଜୋର ଡରବେ ସବୁ ଶୁଣୁଛି ତ ଆଉ କେତେ ଦୂର ତକ ଉତ୍ତର ପଡ଼ବା ହେଲା କି ନାଇଁ ଟିକେ ଦୂର ଅଛେ ଦେଖ ତା ଟିକେ ଦୂର তো ভিউয়ার্স দেখো আমি পৌঁছে গেল মা রামচন্ডীঙ্কর মন্দির পাখে আর এখানে মুই যেন পূজা সামান ধরিলি সেটা ধরিকি এখানে ভিতরকে যাবি ଆଉ ମୋ ସାଙ୍ଗ ବି ଯିବା ଟିକେଶ୍ୱର ବି ଯିବା ତ ଏଖାନେ ମୁଇଁ ଦେଖୁଁ ଟିକେ ଭିଡ଼ ଥିଲେ ବେଲେ ସମସ୍ତଙ୍କୁ ମାନେ ଭିତରକେ ଢୁକବାର୍ ଲାଗି ନେଇ ଦେଉଥିଲେ ଦୁଇ ଦୁଇ ଜଣକେ ଖାଲି ଛାଣୁଥିଲେ ତ ଏଖାନେ ମୋର ପାଲି ହେଇଗଲା ଏଖାନେ ଦେଖୁଁ ମୁଇଁ ଯାଉଛେଁ ଭିତରକେ ତ ଭିୱର୍ସ ପୁରା ମନ୍ଦିରର ସାମ୍ନା ଥିନ ନଦୀ ଯାଇଛେ ନଦୀ କହିସୁଁ ଏଇଟା ତ ମନ୍ଦିର ଥି ତ ପୂଜା କରି ସାରିଦେଲି ମୁଇଁ ଏଖାନେ ଆପଣଙ୍କୁ ଟିକେ ସାମ୍ନା ଦେଖାବି ଆଉ ଆମର ଇନେ ଦେଖୁଁ ମନ୍ଦିରର ସାମ୍ନା ଥି ମାନେ ପଥର ଗୁରା ସବୁ ଏ ବହୁତ ପ୍ରାଚୀନ ମନ୍ଦିର ଆପଣମାନେ ତ ଦେଖିକିରି ବି ଜାଣୁଥିବେ ତ ଭିତରେ ତ କ୍ୟାମେରା ଆଲାଉ ନାଇଁ ନହେଲେ ଆପଣଙ୍କୁ ଦେଖେଇଦେଇଛି ତ ଦେଖୁଁ କେତେ ପ୍ରାଚୀନ ମନ୍ଦିରଟା ପଥର ତ ସବୁ ରଙ୍ଗ ମାରିଦେଇଛନ୍ ସାମ୍ନା ଥିନ ପରେ ନଦୀ ତ ପୁରା ବହୁତ ଭଲ ଲାଗ୍ସି ଇନେ ଦେଖୁଁ ଏନ୍ତା ନେଚୁରାଲ ଭିୟୁ ଇନେ ଡଙ୍ଗାର ବି ସୁବିଧା ଥିଲା ମାନେ ନୌକାରେ ବସି ହେଉଥିଲା କିନ୍ତୁ ଏଖାନେ ଇନେ ଇନେ ଜଣଙ୍କର ଜଣାପଡ଼ିଲା କି ଇନେ କିଛି ଦୁର୍ଘଟଣା ହେଲା ଡଙ୍ଗାର ସେଥିଲାଗି ଇନେ ଡଙ୍ଗା ଥି ବସବା ନାଇଁ ଦେବା ନହେଲେ ଏତେ ବଢ଼ିଆ ପାଣି ଦେଖନ୍ତୁ ଇନେ ଡଙ୍ଗାର ସୁବିଧା ହେଲେ ଡଙ୍ଗାର ସବାରି କରି ହେଇଥିଲା ତ ଭାଗ୍ୟ ଖରାପ ଆମେ ଡଙ୍ଗା ଥି ବସିନି ପାରିଲୁ କାଁ କର୍ମା ନେକ୍ସଟ ଟାଇମ୍ ଦେଖମା ଯେଉଁ ଚାଲୁ ହେଲା ଡଙ୍ଗାଟା ତ ଭିୟର୍ସ ଆପଣଙ୍କୁ ତ ମନ୍ଦିର ସାମ୍ନାର ବି ଦେଖାଲି ଭିୟୁ ତ ଏଖାନେ ଦେଖୁଁ ଆମେ ମନ୍ଦିରନୁ ଏଖାନେ ଯାଉଛୁ ଦେଖୁଁ ଆଉ ଉତୁରିଲା ବେଳେ ଯେନ୍ତା ପୁରା ସିଡ଼ି ଥିଲା ଡର ଡର ନା ଚଢ଼ିଲା ବେଳେ ପୁରା ତା ନୁ ଆଉ ବହୁତ ଡର ଡର ନା ଆପଣ ଛୁଆ ମାନେ ବେଲେ ଦୟାକରି ଭଲସେ ଇନେ ଚଢ଼ାବେ କେନ୍ତା ସିଡ଼ି ଅଛେ ଦେଖୁଁ ଆଉ ଭିଡ଼ିଓ ଥି ତ ସେତେ ଭଲସେ ଜଣା ନାଇଁ ପଡ଼ୁଥିବା କିନ୍ତୁ ଯେତେବେଳେ ସାମ୍ନା ହେବେ ବେଲେ ଜାଣିବେ ପୁରା ଚଢ଼େନ ଅଛେ ଏଇଟା ବହୁତ ଡର ଲାଗ୍ସି ପୁରା ସିଧା କରିଦେଇଛନ୍ କାଁ କେତ ଆମେ ଚଢ଼ିଲେ ବାବା ଛୋଟ ଛୁଆଙ୍କୁ ଆଣିବୁ ତ ଭିୱାର ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛେ ଆଉ ଟିକେ ସାର୍ ଦେଖନ୍ତୁ ଗୋଟେ ବାଡ଼ି ଧରିଛେ ତ ଯେତେବେଳେ ଆପଣମାନେ ଆସିବେ ଆଉ ନଡ଼ିଆ ଯେନ୍ ଦୋକାନରେ ଘିନିବେ ନଡ଼ିଆବାଲା ଇ ବାଡ଼ି ଦେସନ୍ ଆଉ ଇ ବାଡ଼ି ଧରିଥିଲେ ଇନ ମାକଡ଼ମାନେ ଯେତେ ଅଛନ୍ତି ଆପଣମାନେ ତ ଦେଖିଲେ ମାକଡ଼ମାନେ ସେମାନେ ବାଡ଼ି ଦେଖିକରି ଏଇ ପାଖେ ନେଇ ଆସନ୍ କିନ୍ତୁ କେବେ ଆସିଲେ ବି ଆପଣମାନେ ବାଡ଼ି ଥିଲେ ପିଟିବେ ଖାଲି ଆପଣ ନିଜର ସୁରକ୍ଷା ଲାଗି ଧରିଥିବେ ବାଡ଼ିକେ ତ ଦେଖନ୍ତୁ ବାଡ଼ିକେ ଆମେ ଏଖାନେ ଟିକେ ସାର୍ ଧରିଛେ ମାକଡ଼ମାନେ ଡରାବାର ଲାଗି ଟିକେ ସାର୍ ଥକିଗଲୁ କେ ଦେଖନ୍ତୁ ଆମ ଟିକେ ସାର୍ ଥକିଗଲି କହୁଛେ ଦେଖନ୍ତୁ ତ ଆମେ ଯାଉଛୁ ଦେଖନ୍ତୁ
ବହୁତ ଥକା ଲାଗ୍ସି ଭିୱର୍ ସିନେ ତ ଭିୱର୍ ଦେଖନ୍ତ କେତେ ମାକଡ଼ିନେ ତ ଭିୱର୍ସ ଦେଖନ୍ତ ଏଠାନେ ଆମେ ସିଡ଼ି ଚଢ଼େଇ ସାରିଦେଲୁ ପହଞ୍ଚିଗଲୁ ଦେଖନ୍ତୁ ତା ଦୁଇଟା ବାହାର ମାଇନୁ ତ ଦେଖନ୍ତୁ ଆପଣଙ୍କୁ ତ ଭିୱର୍ସ ଆମେ ଉପରେ ଆସିଗଲୁ ଦେଖନ୍ତ ହେଇଗଲା ପହଞ୍ଚିଗଲୁ ତ ଭିୱର୍ସ ଆମେ ସିଡ଼ିନୁ ଉପରେ ଆଇଗଲୁ ଆଉ ଉପରେ ବି ଦେଖନ୍ତ କେତେ ବଢ଼ିଆ ଉପରୁ ଦେଖମା ଟିକେ ନ୍ୟାଚୁରାଲ ଭ୍ୟୁ ଭିୱର୍ସ ଦେଖନ୍ତୁ ବହୁତ ଦେରି ପରେ ଗୋଟେ ଡଙ୍ଗା ଦେଖିପାରିଲୁ ଆପଣମାନେ ଦେଖିପାରିବେ ଡଙ୍ଗା ଏଇ ଡଙ୍ଗା ଥିତ ଏଖାନେ ନେଇ ବସାଯିବାର ଆପଣଙ୍କୁ ବତାଲି ଯେନ୍ତାକି ଏଇନେ କାହିଁ ଦୁର୍ଘଟଣା ହେଇଥିଲା ବେଳେ ଡଙ୍ଗା ଥାଇ ନେଇ ବସାଇବାର କିନ୍ତୁ ଡଙ୍ଗାକେ ଦୂର ହେଲେ ଦେଖୁ ତ ଭିୱର୍ସ ଉପରେ ଗୋଟେ ମନ୍ଦିର ଦେଖିପାରୁଥିବେ ଆଉ ଏଇ ମନ୍ଦିରଟା ଶିବ ମନ୍ଦିରରେ ଆଉ ସାଇଟ୍ ଆଡ଼େ ବିଲ୍ଡିଂ ଗୁରା ବି ଦେଖୁଥିବେ ତ ଏଇ ବିଲ୍ଡିଂରେ ବିହା କରାଯାଇସି ବିହା କଲେ ଆପଣମାନେ ପହିଲାନୁ ବୁକିଂ କରିବେ ହେଲେ ସବୁ ବ୍ୟବସ୍ଥା କରାହେସି ଏଟା ପଚାରିକି ଟିକେ ଜାଣିଛି ଏନ୍ତା ଅଛି କି ଘିରା ସବୁ ତ ନାଇଁ ଜାଣି ତ ଦେଖନ୍ତୁ ତିନି ବି କେତେ ବଢ଼ିଆ ବନାହେଇଛି ବିଲ୍ଡିଂ ଯେ ଭିୱର୍ସ ଆପଣମାନେ ତ ଦେଖିଲେ ଆମ ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗୋଟେ ରାମଚଣ୍ଡୀ ମନ୍ଦିର ତ ଆପଣଙ୍କୁ ମନ୍ଦିରଟା କେନ୍ତା ଲାଗିଲା ଭିଡ଼ିଓଟା କେନ୍ତା ଲାଗିଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିଦେବେ ଆଉ ଯଦି ଆପଣମାନେ କେହି ଆଜିକା ନୂଆ ଏଇ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଯେତେ ବି ପୁରୁଣା ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସପୋର୍ଟ ଲାଗି ଆଉ ଆଶା ଆଉ ବିଶ୍ୱାସ ରଖିବି ଯେ ଆପଣମାନେ ଆଗକେ ବି ମୋତେ ଏନ୍ତା ସାହାଯ୍ୟ କରିଦେବେ ତ ଏଇ ଭିଡ଼ିଓରେ ଏତିକି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାବା ସେତେବେଳେ ଯାଏ ଗୁଡ୍ ବାଏ।